ଅଙ୍ଗନବାଡ଼ି କର୍ମୀମାନଙ୍କ ପାଇଁ ଆସିଲା ସବୁଠୁ ବଡ଼ ଖବର ଅଙ୍ଗନବାଡ଼ି କର୍ମୀମାନେ ଗତ ନଭେମ୍ବର ଏକୋଇଶ ତାରିଖରେ ହଜାର ହଜାର ଅଙ୍ଗନବାଡ଼ି କର୍ମୀ ଭୁବନେଶ୍ୱରରେ ଆନ୍ଦୋଳନ ଆରମ୍ଭ କରିଥିଲେ ଏହି ଅବସରରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆଠ ଦଫା ସମ୍ମିଳିତ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରିଥିଲେ ଆଗାମୀ ସମୟରେ ସେମାନଙ୍କ ଦାବି ପୂରଣ ନହେଲେ ବାଧ୍ୟ ହୋଇ ପୁଣି ଥରେ ଆନ୍ଦୋଳନ ପାଇଁ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଥିଲେ ତେବେ ଅଙ୍ଗନବାଡ଼ି କର୍ମଚାରୀମାନଙ୍କର ସେମାନଙ୍କ ନିଯୁକ୍ତିକୁ ସରକାରୀ ମାନ୍ୟତା ଦେବା ପାଇଁ ଦାବି କରିଥିଲେ ଏହାସହ କର୍ମଚାରୀମାନଙ୍କୁ ଏକୋଇଶ ହଜାର ଟଙ୍କା ଏବଂ ସହାୟକାମାନଙ୍କୁ ପନ୍ଦର ହଜାର ଟଙ୍କା ଦରମା ପ୍ରଦାନ ପାଇଁ ଦାବି କରୁଛନ୍ତି ଏହା ସହ ମିନି ଅଙ୍ଗନବାଡ଼ି କର୍ମୀଙ୍କୁ ଅଙ୍ଗନବାଡ଼ି କର୍ମଚାରୀର ମାନ୍ୟତା ଦିଆଯାଉ ଆଠ ଦଫା ଦାବି ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ তাৰপৰা ৰাজ্য চৰকাৰ অংগনী কৰ্মীক দাবী পূৰণ নকলে আচন্ত দিনত ভূৱনেশ্বৰৰে বৃক্ষোভ প্ৰদৰ্শন কৰা বুলি অংগনী কৰ্মী মানে চেতনী দিছিলে এই সম্পৰ্কে অল ওডা অংগনী লেডিজ আছোচিয়েচন সভাপতি প্ৰেমলতা সামন্তৰাহে যে গত নৱেম্বৰ একৈশ তাৰিখৰ যে ধাৰণা জাৰি ৰ তাৰ সমাধান হলা নাই এই পৰ্যন্ত চৰকাৰ দাবীক পূৰণ কলে নাহি ସରକାରଙ୍କର ସମସ୍ତ ଯୋଜନାରେ ଅଙ୍ଗନବାଡ଼ି କର୍ମୀମାନେ ଲଗାତାର ସହଯୋଗ କରିଆସୁଛନ୍ତି ନିଜ ଜୀବନକୁ ପାଣି ଛଡ଼ାଇ ମଧ୍ୟ କରୋନାରେ କାମ କରୁଛନ୍ତି ନିଜର ସ୍ୱଚ୍ଚ ଦରମାରେ ବାରମ୍ବାର କାର୍ଯ୍ୟାଳୟକୁ ଆସିବା ଏବଂ ଖର୍ଚ୍ଚାନ୍ତେ ହେଉଛନ୍ତି ବୋଲି ଅଭିଯୋଗ କରିଥିଲେ ଏପରିକି ସରକାର ଅଙ୍ଗନବାଡ଼ି କେନ୍ଦ୍ର ଚଳାଇବା ପାଇଁ ଯାହା ଟଙ୍କା ଦେଉଛନ୍ତି ସେତିକିରେ ଚଳାଇବା ମୁସ୍କିଲ୍ ହୋଇପଡ଼ୁଛି ଆଜିର ବଜାର ଦର ଆକାଶ ଛଅ ହୋଇଯାଉଛି ତେବେ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡିଜ୍ ୱାର୍କର୍ସ ଆସୋସିଏସନ୍ ତରଫରୁ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଏନେଇ ଆଠ ଦଫା ସମ୍ମିଳିତ ଦାବିପତ୍ର ପ୍ରଦାନ କରିଥିଲେ ତେବେ ଆଜି ପର୍ଯ୍ୟନ୍ତ ସେମାନଙ୍କର ଦାବି ପୂରଣ ହେଲା ନାହିଁ ଏହିସବୁକୁ ଦୃଷ୍ଟିରେ ରଖି ପୁଣି ଅଙ୍ଗନବାଡ଼ି କର୍ମଚାରୀମାନେ ପୁଣି ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି ବରିଷ୍ଠ ଉପସଭାପତି ରୁକ୍ମଣୀ ଯୋଡ଼ିଆଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ସାଧାରଣ ସମ୍ପାଦକ ପ୍ରଭାସିନୀ ପାଢ଼ୀ ଲିଲି ମିଶ୍ର ଦିଶିଲା ଥିରୁଆ ବାଳକୃଷ୍ଣ ଭୋଇ ପ୍ରମିଳା ସିଂ କ୍ଷତିଶ୍ରୁତା ମିଶ୍ର କନକ ପ୍ରଧାନ ରଞ୍ଜିତା କେରେକେଟା ନୀତମ ଦାସ ପ୍ରମୁଖ ଏହି ନିଷ୍ପତ୍ତି ନେଇଛନ୍ତି ଯେ ଏହାପରେ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ସରକାର ପୂର୍ବରୁ ଯାହା ଭତ୍ତା ବୃଦ୍ଧି କରିଛନ୍ତି ତାହା ସମୁଦ୍ରକୁ ଶଙ୍ଖେ ଦରଦାମ ଯେଭଳି ବଢ଼ି ବଢ଼ି ଚାଲିଛି ସେଥିରେ ଚଳିବା କଷ୍ଟକର ତେବେ ସରକାର ତୁରନ୍ତ ସମସ୍ୟାର ସମାଧାନ ନକଲେ ତେର ମାର୍ଚ୍ଚରୁ ଅଙ୍ଗନବାଡ଼ି କର୍ମୀ ଓ ସହାୟକମାନେ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି